ସଦା ସର୍ବଦା ଭକ୍ତଙ୍କ ଉପରେ ସେ ଅଜାଡ଼ି ଦିଅନ୍ତି ଅକୁଣ୍ଠ ଆଶୀର୍ବାଦ। ତାଙ୍କ ଦରବାରକୁ ଆସୁଥିବା ଭକ୍ତଟିର ମନବାଞ୍ଛାକୁ ପୂରଣ କରୁଥିବାରୁ ସେ ସଭିଙ୍କର ପ୍ରିୟ। ଆମର ପ୍ରଥମେ ପହଡ଼ ପିଠା ହୁଏ, ତାପରେ ଠାକୁରାଣୀଙ୍କର ଯଥା ସ୍ନାନ ବିଧି ଉପଚାର ଷୋଳ ଉପଚାର ନାନାଦି ବେଶ ହୁଏ ଠାକୁରାଣୀଙ୍କର। ଆମର ମଙ୍ଗଳ ଆଳତୀ ହୁଏ, ଏଠାକୁ ଆସି ଦୁଃଖୀ ଜନଙ୍କର ଦୁଃଖ ଦୂର ହେଉଥିବା ବେଳେ ମାନସିକ ହୋଇଥାଏ ପୂରଣ। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗାଁର ଆରାଧ୍ୟ ମା କଳାପାଟଙ୍କ ପୀଠ। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶରେ ପ୍ରକୃତି କୋଳରେ ମାଙ୍କର ମନ୍ଦିର। ଠାକୁରଙ୍କର ଏତିକି ଅନୁଭୂତି ଅଛି ଯେ ଆଉ ହେଉଛି ବାପା ମୋର ମରିଯାଇଥାନ୍ତେ, ପୁରା ରୋଗକ୍ରାନ୍ତିରେ ପଡ଼ିଥିଲେ। ରାତି ପାଇଲେ ସମସ୍ତେ କହିଲେ ଇଏ ମରିଯିବେ ଆଉ ବଞ୍ଚିବେନି। ଆଉ ଏଥିରେ ତାଙ୍କ ବାପା ହେଉଛନ୍ତି ଗଙ୍ଗାଧର ହୋତା ମୋ ଜେପା, ସେ ଆସିଲେ ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିଲେ। ଗୁହାରିଆ ପଡ଼ିବା ଭିତରେ ସେ ଆବିର୍ଭାବ ହେଲେ, କହିଲେ କ'ଣ ହେଇଛି ତୋର? କହିଲା ମୋ ପୁଅକୁ ଯଦି ବଞ୍ଚାଇଦେବୁ ମୁଁ ତୋ ପାଇଁ ନେଇକି ତୋତେ ମନ୍ଦିର ବସାଇବି, ମନ୍ଦିର ନିର୍ମାଣ କରିବି ଆଉ ତୋତେ ନେଇ ବସାଇବି। ଯଦି କହିଦେବୁ ଭଲ ଚାଲେ ଏତିକିରେ ତାଙ୍କ ପୁଅ ଭଲ ହେଇଗଲା। ଭଲ ହେବା ପରେ ସେ ମନ୍ଦିର ନିର୍ମାଣ କଲେ, ଠାକୁରଙ୍କୁ ବସାଇଲେ। ଆଉ ମୁଁ ଯୋଗୁଁ ମାଆଙ୍କ କୃପାରୁ ମୁଁ ସେବକ ଅଛି, ପୂଜା ପାଣି ଅର୍ଚ୍ଚନା କରୁଛି, ଭଲରେ ଚଳୁଛି, ଅସୁବିଧା କିଛି ନାହିଁ। ମାଆ ମୋତେ ଅସୁବିଧା ହେଇ ପକାଇ ନାହାନ୍ତି। ସକଳ ବିପଦରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବାରୁ ମାଆଙ୍କ ଉପରେ ଭକ୍ତଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ପ୍ରାୟ 200 ବର୍ଷ ତଳୁ ମାଆ କଳାପାଟ ଏଠାରେ ଆବିର୍ଭାବ। ପୂର୍ବରୁ ଏଠାରେ ଥିବା ପୁରୁଣା ମନ୍ଦିରରେ ମାଆ ପୂଜା ପାଉଥିବା ବେଳେ କାଳକ୍ରମେ ଭକ୍ତମାନଙ୍କ ଦାନ ଅର୍ଥରେ ନିର୍ମାଣ ହୋଇଛି ନୂଆ ମନ୍ଦିର। ଲୋକର କୌଣସି ପ୍ରକାର ବିପଦ ଦୁଃଖ ଦୁର୍ଦ୍ଦଶା ଆର୍ଥିକ ମାନେ ଅନାଟନ ଏମିତି ଯଦି କିଛି ଆସେ, ସେ ଭକ୍ତଟି ମାଆଙ୍କ ପାଖରେ ଆସି ଶରଣାପନ୍ନ ହୁଏ ଏବଂ ଭକ୍ତର କାର୍ଯ୍ୟ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହୁଏ। ସେ ଦୁଃଖରେ ଥାଉ, ପିଲା ଦୁଃଖରେ ଥାଉ, କୌଣସି ନା କୌଣସି ଦୁଃଖରେ ଥାଉ, କଷ୍ଟରେ ଥାଉ, ସେ ନିଶ୍ଚିତ ଭାବେ ମାଆ ତା'ର ସଙ୍କଟ ମୋଚନ କରନ୍ତି ଏବଂ ମାଆ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ନୂଆପାଟଣାର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତିଘିରିଆରୁ ବଡ଼ମ୍ବା ଯିବା ରାସ୍ତାରେ ମାଆଙ୍କ ମନ୍ଦିର ପଡ଼ୁଥିବା ବେଳେ ମନଲୋଭା ମାଆଙ୍କ ମନ୍ଦିର ଚାରିପଟେ ଥିବା ପ୍ରାକୃତିକ ପରିବେଶ। ଏଠାରେ ଏକ ପୁଷ୍କରିଣୀ ରହିଛି। ବିଶ୍ୱାସ ରହିଛି ସ୍ଥାନୀୟ ଅଞ୍ଚଳରେ ଝିଅ ବାହାଘର ସମୟରେ ଏହି ପୋଖରୀରୁ ସୁନା ଫରୁଆରେ ମିଳିଥାଏ ସ୍ୱର୍ଣ୍ଣ ଅଳଙ୍କାର। ନିଜର ଅନୁଭୂତି ମାନେ ମୁଁ ଯେତେବେଳେ ଯେଉଁଟା ଚାହିଁଛି ମୋର ସବୁ କିଛି ଅସୁବିଧା ହେଇନି। ଠାକୁରାଣୀକି ଠାକୁରାଣୀଙ୍କୁ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ମାନେ ଯେତେ ବର୍ଷା ହେଉ ଯେତେ ଝଡ଼ ଜୀବନ ହେଲେ ସୁଦ୍ଧା ମୁଁ ଆସିବାଟା ନିଶ୍ଚିତ। ମା କଳାପାଟଙ୍କ ଏହି ମନ୍ଦିରରେ
ଧୁମ୍ଧାମ୍ରେ ପାଳନ ହୋଇଥାଏ ବୈଶାଖ ପୂର୍ଣ୍ଣିମା। ଏହି ଦିନଟିରେ ଶ୍ରଦ୍ଧାଳୁମାନେ କ୍ଷୀରି ପ୍ରସ୍ତୁତ କରି ମାଆଙ୍କୁ ଲାଗି କରିଥାନ୍ତି। ମା କଳାପାଟଙ୍କର ପ୍ରିୟ ଭୋଗ ପଣା ଭାବେ ବେଶ ଜଣାଶୁଣା। ମା କାଳୀ, ମହାଲକ୍ଷ୍ମୀ, ଧୂମାବତୀ, ମାତଙ୍ଗୀ, ଭୁବନେଶ୍ୱରୀ, ଭୈରବୀ, ବଗଲାମୁଖୀ ବେଶରେ ମା କଳାପାଟ ଦର୍ଶନ ଦେଇଥାନ୍ତି। ମାଙ୍କ ପୀଠରେ ଅନ୍ୟାନ୍ୟ ପର୍ବଗୁଡ଼ିକ ମଧ୍ୟରେ ପଣା ସଂକ୍ରାନ୍ତି, ନବରାତ୍ରି, ଅକ୍ଷୟ ତୃତୀୟ ଇତ୍ୟାଦି ପ୍ରମୁଖ।